ଅମ୍ଳଜାନ ସମ୍ପନ୍ନ ବେଡ୍, 12ଟି ଆଇସିୟୁ, 4ଟି ଭେଣ୍ଟିଲେଟର ବେଡ୍ ଲୋକାର୍ପଣ ହୋଇଛି। ନମସ୍କାର, ମୁଁ କଟି। ଛତିଶଗଡ଼ ସୀମାନ୍ତ ହୋଇଥିବାରୁ କରୋନା ମହାମାରୀର ଦ୍ୱିତୀୟ ଲହରରେ ନବରଙ୍ଗପୁରର ଜିଲ୍ଲାର ନାଗରିକ ଅଧିକ ସଂଖ୍ୟାରେ ସଂକ୍ରମିତ ହୋଇଥିବା ଜଣାଯାଏ। ଏହି ମହାମାରୀ ହେତୁ ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା କରିବାରେ ଆବଶ୍ୟକତା ମୁତାବକ ଉପକରଣ ନଥିବା ଜିଲ୍ଲା ପ୍ରଶାସନ ଅନୁଭବ କରିବା ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ନବରଙ୍ଗପୁର କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ବ୍ୟବସ୍ଥା ନିମନ୍ତେ ଜରୁରୀକାଳୀନ ଉପକରଣ ଯୋଗାଇଥିବା ଜଣାଯାଏ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ, ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ଓ ଜିଲ୍ଲାପାଳ ଉପସ୍ଥିତିରେ 84ଟି ଅମ୍ଳଜାନ ସମ୍ପନ୍ନ ବେଡ୍, 12ଟି ଆଇସିୟୁ, 4ଟି ଭେଣ୍ଟିଲେଟର ବେଡ୍ ଲୋକାର୍ପଣ କରିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ଉପକରଣ ଅଭାବରୁ ସଂକ୍ରମିତଙ୍କ ଚିକିତ୍ସାରେ ସମସ୍ୟା ଦେଖାଯାଉଥିଲା। ଅନ୍ୟ 100 ସାଧାରଣ ବେଡ୍ ମଧ୍ୟରୁ 6ଟି ବେଡ୍ ସ୍ୱତନ୍ତ୍ର ଭାବେ ନ୍ୟାୟପାଳିକାରେ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ସଂରକ୍ଷିତ କରାଯାଇଥିବା ଜଣାଯାଏ। ଆଜି ସୁଦ୍ଧା 70 ଜଣ ସଂକ୍ରମିତ ଚିକିତ୍ସା ପାଉଥିବା ସୂଚନା ରହିଛି। ନବରଙ୍ଗପୁର ଜିଲ୍ଲାରେ କୋଭିଡ ଚିକିତ୍ସାକୁ ନେଇ ଅବ୍ୟବସ୍ଥାର ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଜି ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ସାଧାରଣ ନାଗରିକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବାରେ ସହାୟକ ହୋଇଛି ବୋଲି ସାଧାରଣ ନାଗରିକ ମତ ପ୍ରକାଶ କରିଛନ୍ତି। ନମସ୍କାର। ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବ୍ୟକ୍ତିଗତ ଦୂରତା ପାଳନ କରନ୍ତୁ।